विश्व ब्रह्मांड प्रत्येक पदार्थ निजर निजर गुण को प्रतिपादन करते किंतु फल को नुह फल तो केवल दिई मु भक्त मान उद्धार करता एवं पापी मान करी संहार से तो ए कलिजुगे बसी नीलाचल धामरी हाँ हाँ यही नीलाचल धामरी भक्त मोहरा धाना मोहरा धाना भक्त मोरा जीवन
प्रभु। देवर्षि हठात तुम्हें नीलाचल धामरे नारायण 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 हे प्रभु नीलाचलवासी जुगे जुगे भक्तन को करुछ उद्धार देवर्षि पुणी निंदा अपनिंदा सबु सौच प्रभु देवर्षि पुणी ए कली जुगरे लीला खेला सारी बसी अच्छे वैकुंठ समा लीलाचल धर्म रे प्रभु नारायण नारायण। अवश्य अवश्य देवर्षि ए वैकुंठपुर हेउची ए नीलाचल हेउची श्रेष्ठ वैकुंठ देवर्षि। हाँ प्रभु श्रेष्ठ वैकुंठ। हाँ प्रभु एई तो एई मत्यार वैकुंठ देवर्षि स्वयं वैकुंठपति जोठारे विराजमान करिसेंती देवर्षि मु छार देवर्षि नारद बाबा कहिबे बा कोन नारायण नारायण नारायण। हेले देवर्षि सत्य त्रेतया दुपर शेषरे प्रभु ए कली जुगरे रहिच मोहरी संगरे प्रभु देवर्षि सुन हे प्रभु प्रभु यही श्रीक्षेत्र प्रभु हे भगत तुम्हारा बोला नित्य भगत तुम्हारा बोला नित्य दुख सहती बहुत जगन्नाथ जगन्नाथ जगन्नाथ।
ଦେବର୍ଷି ନାରାୟଣ କାଳେ କାଳେ ଭକ୍ତମାନଙ୍କୁ ମୁଁ କରିଥାଏ ଉଦ୍ଧାର ପ୍ରଭୁ ଏବଂ ଦୁଷ୍ଟମାନଙ୍କୁ କରିଥାଏ ସଂହାର କିନ୍ତୁ କିନ୍ତୁ ରହିଯାଇଛି ସେହି ଦ୍ରୁମାକ୍ଷ ରାକ୍ଷସ ଶିବଙ୍କ ବଳରେ ବର ପ୍ରାପ୍ତି ହୋଇ ନାଚୁଛି ଏହି ଧର୍ମ ସଂସାର ନାରାୟଣ ନିଶ୍ଚୟ ନିଶ୍ଚୟ ମୋହର ଭକ୍ତ ଉଆଁସି କନ୍ୟା ହସ୍ତରେ ତାର ହୋଇବ ନିହତ ହଁ ଦେବର୍ଷି ନିଶ୍ଚୟ ତାରି ହସ୍ତରେ ହୋଇବ ନିହତ ନାରାୟଣ ନାରାୟଣ ପ୍ରଭୁ ଦେବର୍ଷି ଆପଣ ଯେଉଁ ଉଆଁସି କନ୍ୟା କଥା କହୁଛନ୍ତି ଦେବର୍ଷି ଆପଣ ଯେଉଁ ଉଆଁସି କନ୍ୟା କଥା କହୁଛନ୍ତି ସିଏ ତ ଏଇ ମତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିନାହାନ୍ତି ପ୍ରଭୁ ନାରାୟଣ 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 ହେଲେ ଦେବର୍ଷି ତୁମେ ତ ତ୍ରିକାଳଦର୍ଶୀ ତୁମେ ସବୁ କିଛି ଜାଣିସାରି ମତେ କପଟ କରୁଛ ଦେବର୍ଷି ନାରାୟଣ ନାରାୟଣ ପ୍ରଭୁ ଆପଣ ଯେ ଭକ୍ତ କଥା କହୁଛନ୍ତି ଭଦ୍ରକଟକ ରାଜ୍ୟର ଗରିବ ବ୍ରାହ୍ମଣ ବିଷ୍ଣୁ ଦାସ ଦେବର୍ଷି ନିଜ ପତ୍ନୀକୁ ସଙ୍ଗତରେ ଘେନି ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି ପ୍ରଭୁ ନାରାୟଣ ନାରାୟଣ ଦେବର୍ଷି ତୁମେ ସତ୍ୟ କହୁଛ ଦେବର୍ଷି ହଁ ପ୍ରଭୁ ସେମାନେ ତ ହେଉଛନ୍ତି ମୋହର ପରମ ଭକ୍ତ ପ୍ରଭୁ ଆଉ ସେମାନଙ୍କ ଦ୍ୱାରା ବିନାଶ କରିବି ସେହି ଦ୍ରୁମାକ୍ଷ ରାକ୍ଷସ ଅବଶ୍ୟ ପ୍ରଭୁ ହଁ ହଁ ସେହି ଦ୍ରୁମାକ୍ଷ ରାକ୍ଷସ ନାରାୟଣ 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 ଚାଲିଗଲା ପ୍ରଭୁ ମୋହର ପ୍ରଶ୍ନର ଉତ୍ତର ନ ଦେଇ ଫେରିଗଲା ମାୟା କରି ଦେବର୍ଷି ନାଗଠାରୁ କିନ୍ତୁ ପ୍ରଭୁ ଭକ୍ତ ଯଦି ନିନ୍ଦା ଶୁଣେ ସଂସାର ମଧ୍ୟରେ ଭଗବାନ ଏଥିରୁ ବାଜିବେ କିପରି ପ୍ରଭୁ ନାରାୟଣ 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 ହଟିଆ ଠାକୁର ନାଟ ଲଗେଇଚା ହଟିଆ ଠାକୁର ନାଟ